ପ୍ରତି ପଞ୍ଚାୟତରେ ଅତି ଗରିବ ଶ୍ରେଣୀର 100 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଦିନରେ 30 ଓ ରାତିରେ 25 ଟଙ୍କାରେ। ହେଲେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଖାଦ୍ୟ ବଣ୍ଟନ କରାଯାଉଛି। ମହୁଲିଆ ପଞ୍ଚାୟତରେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ରନ୍ଧା ଖାଦ୍ୟ ତରକାରୀରେ ବାହାରିଛି ପୋକ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଦିନ ଏବଂ ରାତିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଥିବାବେଳେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ଦିନରେ ରନ୍ଧା ଖାଦ୍ୟ ଦେଇ ରାତିରେ ଚୂଡ଼ା କଦଳୀ ଦେଉଥିବା ଅଭିଯୋଗ ହୋଇଛି। ଏପରି ଦୃଷ୍ଟିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିଆବ ଟିଭି।